ସାଙ୍ଗମାନେ, ଆଜି ଆପଣମାନେ ସୁନୟନାରେ ଦେଖିବେ ପୁରା ଧମାକାଦାର ଭୟଙ୍କର ଏପିସୋଡ଼। ହଁ ସାଙ୍ଗମାନେ, ଆଜି ବୁଲବୁଲ ପଛରେ ଥାଇ ସବୁ କଥା ଶୁଣୁଥିବ ସୁଗନ୍ଧାର, ଯେ ସୁଗନ୍ଧା କହୁଥିବ, ହଠାତ୍ ଯଦି ତୁମେ ସୁନୟନା ପାଇଁ ଚିନ୍ତା କରିବା ଛାଡ଼ିଦେବ, ତାହେଲେ ସମସ୍ତେ ଜାଣିଦେବେ ଯେ ତମେ ହେଉଛ ନକଲି ବିବେକ। ତ ସାଙ୍ଗମାନେ, ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ, ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଯେମିତି ଆପଣମାନେ କାଲି ଦେଖିଥିଲେ, ଏପଟେ ବୁଲବୁଲ ଆସିକି ହଲ୍ରେ ଠିଆ ହେଇଥିବ ଆଉ ସୁଗନ୍ଧାକୁ କହୁଥିବ, ସୁଗନ୍ଧା, ଚାଲ ମୋ ସାଙ୍ଗରେ ମନ୍ଦିର ଯାଇ ଟିକେ ପୂଜା କରିଦେବୁ, ତାହେଲେ ତୋର ଆଉ ବିବେକର ସମ୍ପର୍କକୁ ଭଗବାନ ମହାଦେବଙ୍କର ଆଶୀର୍ବାଦ ମିଳିଯିବ। ତାପରେ ସେଇଠି ସୁଗନ୍ଧା ମନେ ମନେ ଭାବୁଥିବ, ଆରେ ବାহ, ଏ ବୁଢ଼ୀ ତ ବଢ଼ିଆ ଆଇଡ଼ିଆ ଲଗେଇଦେଲା ମୋ ମୁଣ୍ଡକୁ। ଠିକ୍ ଅଛି, ଏବେ ଏ ବୁଢ଼ୀ ସାଙ୍ଗରେ ସେ ସୁନୟନାକୁ ମୁଁ ପଠେଇବି ଆଉ ତାପରେ ଏଇ ବୁଢ଼ୀକି ମୁଁ କିଡ଼ନାପ୍ କରେଇ ସବୁ ଦୋଷ ସେ ସୁନୟନା ମୁଣ୍ଡରେ ଥୋପି ଦେବି। ତାପରେ ତାକୁ ଘରୁ ବାହାର କରିବାକୁ ଆଉ କେହି ବି ଅଟକେଇ ପାରିବେନି। ତାପରେ ସୁନୟନା କହୁଥିବ, ନାଇଁ ନାଇଁ ମା, ମୋତେ ନା ଏପଟେ ଆପଣଙ୍କ ପୁଅର ଧ୍ୟାନ ରଖିବାର ଅଛି। ଦେଖୁନାହାନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ, ସେ ଏପର୍ଯ୍ୟନ୍ତ ଶୋଇଛନ୍ତି। ଆଉ ହଁ, ସେପଟେ ବବଲୁ ସ୍କୁଲରୁ ବି ଫୋନ୍ ଆସିଥିଲା, ଏବେ ତା ସ୍କୁଲକୁ ବି ଟିକେ ଯିବାର ଅଛି। ତ ମୁଁ ତ ଯାଇପାରିବିନି, ତମେ ଗୋଟେ କାମ କର, ତମେ ସୁନୟନାକୁ ନେଇଯାଅ। ତ ଏମିତି କହିଲା ପରେ ସେ ବୁଲବୁଲ କହୁଥିବ, ଠିକ୍ ଅଛି, ଏମିତିରେ ବି ବହୁତ ସାରା ସାମାନ ନେଇ ଯିବାର ଥିଲା, ସେ ସୁନୟନାକୁ ନେଇଗଲେ ସେସବୁ ସାମାନ ଉଠେଇବାରେ ସେ ହେଲ୍ପ କରିବ। ତ ଏମିତି କହୁଥିବ ଆଉ ଏପଟେ ସାଙ୍ଗେ ସାଙ୍ଗେ ତଳକୁ ଆସୁଥିବ ବବଲୁ ଆଉ ସେପଟେ ଛଡ଼େଇ ଆଣିଥିବ ସୁଗନ୍ଧା ହାତରୁ ଫୋନ୍ ଗେମ୍ ଖେଳିବା ପାଇଁ। ଆଉ ଏପଟେ ସୁଗନ୍ଧା ତାକୁ ମାରିବା ପାଇଁ ଗୋଡ଼େଇ ଆସୁଥିବା ଭିତରେ ବବଲୁ ସେ ଫୋନ୍କୁ କ୍ଷୀର କୁଣ୍ଡ ଭିତରେ ଛାଟିକି ଫୋପାଡ଼ି ଦେବ ଆଉ ଫୋନ୍ଟି ପାଣିରେ ବୁଡ଼ି, କ୍ଷୀରରେ ବୁଡ଼ି ଫୋନ୍ର ଡିସପ୍ଲେ ଖରାପ ହେଇଯିବ। ଏପଟେ ବବଲୁକୁ ମାରିବାକୁ ଯାଉଥିବ ସୁଗନ୍ଧା ଆଉ ସେଇଠି ବୁଲବୁଲ ଦେବୀ ଅଟକେଇ କହିବେ, ଆରେ ସୁଗନ୍ଧା, ତୋର ତ ବହୁତ ସାହସ, ତୁ ମୋ ନାତିକୁ ମାରିବାକୁ ଯାଉଛୁ? ଛାଡ଼, ସେ ଛୋଟ ପିଲାଟା, ଯଦି ଫୋନ୍ ପାଇଁ ଜିଦି କରୁଛି ଛାଡ଼, କିଛି ନାହିଁ। ଯଦି ଫୋପାଡ଼ି ଦେଲା ତାହେଲେ ଖରାପ ହେଇଯାଇଥିଲା, ଆଉ ଗୋଟେ ନୂଆ ଫୋନ୍ ଆଣିଦେବୁ। ତା ପାଇଁ କ'ଣ ମୋ ନାତିକି ତୁ ମାରିବୁ? ତ ଏମିତି କହୁଥିବା ଏପଟେ, ଯା ବବଲୁ, ତୁ ଯା ତୋ ରୁମ୍ରେ ଯାଇ ଖେଳ। ତ ଏମିତି କରି ବୁଲବୁଲ ଦେବୀ ବବଲୁକୁ ପଠେଇ ଦେଉଥିବ। ଏପଟେ ସୁନୟନା ସୁଗନ୍ଧାର ଫୋନ୍ଟିକୁ କ୍ଷୀର କୁଣ୍ଡ ଭିତରୁ କାଢ଼ି ଦେଖୁଥିବ। ତ ସାଙ୍ଗେ ସାଙ୍ଗେ ସୁଗନ୍ଧା ସୁନୟନାର ହାତରୁ ଫୋନ୍ଟିକୁ ଛଡ଼େଇ ନେଇ କହିବ, ଗଲା, ସବୁ ଖେଳ ସରିଗଲା, ଏବେ ମୁଁ କ'ଣ କରିବି? ତ ଠିକ୍ ସେଇ ଟାଇମ୍ରେ କଲ୍ ଆସୁଥିବ କିଡ଼ନାପର ମାନଙ୍କର ଆଉ କହୁଥିବେ, ମ୍ୟାଡ଼ାମ୍, ଆପଣ ତ ଲେଡ଼ିସ୍ର ଫଟୋ ପଠେଇଲେନି, ଆମେ କେମିତି କିଡ଼ନାପ୍ କରିବୁ? ତ ତାପରେ ସୁଗନ୍ଧା କହୁଥିବ, ଟିକେ ରୁହ, ମୁଁ ଦଉଛି। ତ ଏମିତି କହୁଥିବ। ଏପଟେ ବୁଲବୁଲ ଦେବୀ କହୁଥିବ, ଆଲୋ ଏ ସୁନୟନା, ଆଉ କେତେବେଳେ ଯିବୁ? ଚାଲ ଜଲ୍ଦି ଧୋଇ ହେଇକି ହାତ ମୋ ସାଙ୍ଗରେ ସାମାନ ଉଠେଇ ଦେ ଆଉ ମନ୍ଦିରକୁ ଯିବା। ତାପରେ ସୁନୟନା କହୁଥିବ, ହଉ ମା, ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଶାଢ଼ୀଟା ଚେଞ୍ଜ କରିକି ଆସୁଛି, ଶାଢ଼ୀ ଉପରେ କିଛି କ୍ଷୀର ପଡ଼ିଯାଇଛି। ତ ତାପରେ ସୁନୟନା ଠିକ୍ ପୁରାପୁରି ପରଫେକ୍ଟଲି ବୁଲବୁଲ ଭଳିଆ ରେଡ଼୍ କଲର୍ର ଶାଢ଼ୀ ପିନ୍ଧି ପହଞ୍ଚି ଯାଇଥିବ ତା ପାଖରେ। କିନ୍ତୁ ସୁନୟନା ରେଡ଼୍ ଶାଢ଼ୀ ପିନ୍ଧିଛି ବୋଲି ସୁଗନ୍ଧାକୁ ଜଣା ନଥିବ। ଆଉ ସୁଗନ୍ଧା ସେ କିଡ଼ନାପରମାନଙ୍କୁ କଲ୍ କରି କହିବ, ଦେଖ, ସିଏ ଯିଏ ତା ଦେହରୁ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛି ତାକୁ ହିଁ କିଡ଼ନାପ୍ କରିବାର ଅଛି। ଆଉ ଏବେ ମୋ ଡିସପ୍ଲେ ଖରାପ ହେଇଥିବାରୁ ମୁଁ ଫଟୋ ଦେଇପାରୁନି, କିନ୍ତୁ ମନେ ରଖ, ପୁରାପୁରି ଯିଏ ରେଡ଼୍ ପିନ୍ଧିଥିବ ତାକୁ ହିଁ ନେବ। ତାପରେ ଏପଟେ ଆପଣମାନେ ଦେଖୁଥିବେ, ଏପଟେ ସୁନୟନା ଆଉ ବୁଲବୁଲ ଦେବୀ ଆସି ମନ୍ଦିର ସାମ୍ନାରେ ପହଞ୍ଚି ଯାଇଥିବେ। ବୁଲବୁଲ କହୁଥିବ, ଏ ସୁନୟନା, ମୁଁ ଆଗରେ ଯାଉଛି, ତୁ ସବୁ ଜିନିଷ ଗାଡ଼ିରୁ କାଢ଼ି ମନ୍ଦିରକୁ ନେଇକି ଆସ। ସୁନୟନା ପଛରେ ଥାଇ ଗାଡ଼ିରୁ କାଢ଼ୁଥିବ। ଏପଟେ ପଛରେ ରହି କିଡ଼ନାପର ଦୁଇ ଜଣ ଯାକ ଦେଖୁଥିବେ ଯେ ଆରେ, ଏଠି ତ ଦୁଇ ଜଣ ଯାକ ସେମ୍ ଶାଢ଼ୀ ପିନ୍ଧିଛନ୍ତି, ସେମ୍ କଲର୍ର, ଏବେ ଆ ଭିତରୁ କେଉଁ ଲାଲଟା ନେବା ଆମେ କେମିତି କରିବା ଯେ? ପୁଣି ଫୋନ୍ କରୁଥିବେ ସୁଗନ୍ଧାକୁ ଆଉ କହୁଥିବେ, ଏଠି ତ ଦୁଇ ଜଣ ଯାକ ସେମ୍ ଶାଢ଼ୀ ପିନ୍ଧିଛନ୍ତି ମ୍ୟାଡ଼ାମ୍, ଆମେ କାହାକୁ କିଡ଼ନାପ୍ କରିବୁ? ତାପରେ ସୁଗନ୍ଧା କହୁଥିବ, ମୁଁ ତୁମକୁ କହିଲି ନା, ଯିଏ ପୁରାପୁରି ରେଡ଼୍ କଲର୍ ପିନ୍ଧିଛନ୍ତି ତାଙ୍କୁ ନେବା ପାଇଁ, କାହିଁକି ମୋତେ ବାର ବାର ବିରକ୍ତ କରୁଛ? ତ ତାପରେ ଦୁଇ ଜଣ ଚାରି ଜଣ ଯାକ କିଡ଼ନାପର କଥା ହେଉଥିବେ, ଆରେ, ସେ ଲେଡ଼ିଜ୍ ଜଣକ ଗ୍ରୀନ୍ କଲର୍ ବ୍ଲାଉଜ୍ ପିନ୍ଧିଛନ୍ତି ଆଉ ଏ ଲେଡ଼ିଜ୍ ଜଣକ ପୁରାପୁରି ରେଡ଼୍ ପିନ୍ଧିଛନ୍ତି, ଚାଲ ଆମେ ୟାଙ୍କୁ ହିଁ ଉଠେଇ ନେବା। ତ ଭୁଲରେ ବୁଲବୁଲ ଜାଗାରେ ସୁନୟନାକୁ ସେମାନେ କିଡ଼ନାପ୍ କରି ନେଇଯାଇଥିବେ। ଏପଟେ ଆପଣମାନେ ଦେଖୁଥିବେ, ବୁଲବୁଲ ଆସିକି ଗାଡ଼ି ପାଖରେ ଦେଖୁଥିବେ ସବୁ ଫଳ ଆଉ ଭୋଗ ଥାଳି ଛିନଛତ୍ର ହେଇ ତଳେ ପଡ଼ିଥିବ ଆଉ କହୁଥିବେ, ଆରେ, ଇଏ ସୁନୟନା କୁଆଡ଼େ ଗଲା? ଯେତେବେଳେ ଦେଖ କାମ ଚୋରି, ଆଉ ଦେଖ କେଉଁଠି ଯାଇ ଲୁଚି ଛପି କ'ଣ କରୁଥିବ, ମୁଁ ଏପଟେ କାମ କହିଲି। ତାପରେ ଡ୍ରାଇଭରକୁ ପଚାରୁଥିବ, ଆରେ ଡ୍ରାଇଭର, ଏଠି ସୁନୟନା ଥିଲା ନା, କୁଆଡ଼େ ଗଲା? ତାପରେ ଡ୍ରାଇଭର କହୁଥିବ, ମ୍ୟାଡ଼ାମ୍, ମୁଁ ତ ଏଇଠି ଆପଣଙ୍କୁ ଛାଡ଼ି ଦେଇ ମ୍ୟାଡ଼ାମ୍କୁ ଦେଖିଥିଲି, ସେ ତ ଏଇଠୁ ସବୁ ସାମାନ କାଢ଼ୁଥିଲେ, ହେଲେ ମୁଁ ଟିକେ ଆଗକୁ ଯାଇଥିଲି, ମୁଁ ଆଉ ଦେଖିନି। ତ ତାପରେ ବୁଲବୁଲ ରାଗି ଯାଉଥିବ ଆଉ ତାପରେ କହୁଥିବ, ଠିକ୍ ଅଛି, ମୋତେ ଟିକେ ସବୁ ସାମାନ ଆଣି ମନ୍ଦିରରେ ଦେଇଦିଅ। ତାପରେ ଆରାମସେ ବୁଲବୁଲ ମନ୍ଦିରରେ ପୂଜା ସାରୁଥିବ। ଏପଟେ କିଡ଼ନାପର ମାନେ ସୁଗନ୍ଧାକୁ ଫୋନ୍ କରି କହୁଥିବେ, ମ୍ୟାଡ଼ାମ୍, ଆପଣଙ୍କର କହିବା ଅନୁସାରେ କାମ ହେଇଗଲା, ଆମେ ଉଠେଇ ନେଇଗଲୁ ଆଉ ରେଡ଼୍ କଲର୍ ଶାଢ଼ୀବାଲାକୁ ହିଁ ଆଣିଛୁ। ତ ଏମିତି କହୁଥିବେ। ସୁଗନ୍ଧା ମନେ ମନେ ଖୁସି ହେଇ କହୁଥିବ, ଏବେ ତ ବହୁତ ହି ଆସାନରେ ଘରୁ ବାହାର କରିବାକୁ ସୁବିଧା ହେଇଗଲା ମୋତେ। ତ ତା ପଛପଟେ ଆସି ପ୍ରିୟା ଠିଆ ହେଇଥିବ ଆଉ ପ୍ରିୟା କହୁଥିବ, କାହାକୁ ଘରୁ ବାହାର କରିବ ଆଉ କାହା କଥା କହୁଛ ଯେ? ତାପରେ ସେଇଠି ସୁଗନ୍ଧା କହୁଥିବ, ନାଇଁ ନାଇଁ, ଏଇ ମୂଷା ଗୁଡ଼ାକ ମ ବହୁତ ଉତ୍ପାତ ହେଲେଣି, ତାଙ୍କୁ ଘରୁ ବାହାର କରିବା କଥା କହୁଥିଲି। ତାପରେ ସେଇଠି ପ୍ରିୟା ପଚାରୁଥିବ, ମୁଁ ସକାଳୁ କାହିଁ ମାଆଙ୍କୁ ଦେଖିବାକୁ ପାଉନି, ତମେ ଦେଖିଛ କି? ତାପରେ ସୁଗନ୍ଧା କହୁଥିବ, ହଁ, ସିଏ ମନ୍ଦିରକୁ ଯାଇଛନ୍ତି। ଆଉ ସୁଗନ୍ଧା କଥା ଶୁଣି ପ୍ରିୟା କହୁଥିବ, କେତେବେଳେ ଆସିବେ ତମେ ଜାଣିଛ କି? ତାପରେ କହୁଥିବ, ସିଏ କ'ଣ ଆଉ ଆସିବେ? ତ ଏମିତି କହିଲା ପରେ ପ୍ରିୟା ଟିକେ ଆଶ୍ଚର୍ଯ୍ୟ ହେଇଯାଉଥିବ। ତାପରେ ସୁଗନ୍ଧା କହୁଥିବ, ମାନେ ତାଙ୍କର ଟିକେ ଆସିବା ଡେରି ହେବ। ତାପରେ ଏମିତି କହି କଥା ବୁଲେଇ ଦେଉଥିବ। ଆଉ ପ୍ରିୟା ତ ପଳେଇଲା ପରେ ସୁଗନ୍ଧାକୁ କଲ୍ ଆସୁଥିବ କିଡ଼ନାପର, ଆଉ କିଡ଼ନାପର ମାନେ କହୁଥିବେ, ମ୍ୟାଡ଼ାମ୍, ଭଲରେ ଭଲରେ ଆଣି ତାଙ୍କୁ ଏଇଠି ବାନ୍ଧି ଦେଇଛୁ ଆଉ ଏବେ ତାପରେ କ'ଣ କରିବାକୁ ହେବ ଆପଣ ଯେମିତି କହିବେ ସେମିତି କରିବୁ। ତାପରେ ସୁଗନ୍ଧା ପୁରାପୁରି ଖୁସି ହେଇଯାଉଥିବ ଆଉ କହୁଥିବ, ଏବେ ତ ବଢ଼ିଆ ମଜା ଆସିବ, ପୁରାପୁରି ଟୁଇଷ୍ଟ, କାହିଁକି ନା ସୁନୟନା ତ ଏବେ ମଲା ବୋଲି ଜାଣ, ବୁଲବୁଲ ଦେବୀଙ୍କୁ କିଡ଼ନାପର କେସ୍ରେ ଏବେ ସୁନୟନା ଫସିଲୁ ହିଁ ଫସିଲୁ। ତାପରେ ଏପଟେ ଦେଖୁଥିବ ବୁଲବୁଲ ଦେବୀ ଆସି ଘରେ ପହଞ୍ଚି ଯାଉଥିବେ ଆଉ ବହୁତ ରାଗିଥିବେ। ସୁନୟନା, ଏ ସୁନୟନା କହିକି ବହୁତ ଚିତ୍କାର କରି ଡାକୁଥିବେ। ଆଉ ସେଇଠି ସୁଗନ୍ଧା ଦେଖି ପୁରା ଝାଳ ନାଳ ଏକାକାର ହେଇ କହୁଥିବ, ମମି, ତମେ ଏଠି? ତାହେଲେ ସେମାନେ କାହାକୁ ନେଇଯାଇଛନ୍ତି? ତାପରେ ସେଇଠି ସୁଗନ୍ଧାକୁ କହୁଥିବ ବୁଲବୁଲ, ତୁ ମୋ ସାଙ୍ଗରେ କଥା ପଛରେ ହବୁ, ଆଗ କହ ସେ ସୁନୟନା କେଉଁଠି? ଆରେ, ମନ୍ଦିର ତାକୁ ନେଇକି ଯାଇଥିଲି ମୋତେ କିଛି ସାହାଯ୍ୟ କରିବ ବୋଲି, ସବୁ ଜିନିଷ ତଳେ ଫୋପାଡ଼ି ଦେଇ କେଜାଣି ଘର କଣରେ ଆସି ଲୁଚି କାହିଁକି ବସିଛି? ତାପରେ ସମସ୍ତେ ଏକା ହେଇଯାଉଥିବେ ଆସିକି ହଲ୍ରେ ଆଉ କହୁଥିବେ, କ'ଣ ହେଲା ସୁନୟନା, ସୁନୟନାକୁ କାହିଁ ଖୋଜୁଛ? ତାପରେ ବୁଲବୁଲ ଦେବୀ କହୁଥିବେ, ମୁଁ କ'ଣ କହିବି, ସେଟା ବହୁତ ବଦମାସ ହେଇଗଲାଣି, କିଛି ତ କାମ କରୁନି, ଏବେ କାଳେ ମୁଁ ତାକୁ ଗାଳି କରିବି ଯାଇକି କେଉଁ ଘର କଣରେ ଲୁଚିକି ବସିଥିବ। ତାପରେ ସୁଗନ୍ଧା ଏପଟେ ସାଇଡ଼କୁ ଆସି ଫୋନ୍ କରୁଥିବ କିଡ଼ନାପରମାନଙ୍କୁ ଆଉ ବିବେକ ମୋବାଇଲରୁ ଭିଡ଼ିଓ କଲ୍ କରି ଦେଖୁଥିବ, କହୁଥିବ, ମୋତେ ଟିକେ ଦେଖେଇଲ ତମେ କାହାକୁ କିଡ଼ନାପ୍ କରି ନେଇଛ। ତାପରେ ସେଇଠି କିଡ଼ନାପରମାନେ ଭିଡ଼ିଓ କଲ୍ରେ ସୁନୟନାକୁ ଦେଖାଉଥିବେ ଆଉ ଏପଟେ ସୁଗନ୍ଧା ମୁଣ୍ଡରେ ହାତ ଦେଇ ଦେଉଥିବ। ଆଉ ତାପରେ ପୁଣି ଭାବୁଥିବ, ଗୋଟେ ପ୍ରକାର ଭଲ ହିଁ ହେଇଛି, କାହିଁକି ନା ଏମିତିରେ ତାକୁ ମୁଁ ବାହାରେ ହିଁ କରିବାକୁ ଚାହୁଁଥିଲି, ଭଲ ହେଲା ଏବେ ଆକୁ ବାହାରେ ବାହାରେ କେଉଁଠି ମୁଁ ଠିକା ଲଗେଇଦେବି, ପୁରାପୁରି କାମ ଫିନିଶ୍, ତମାମ ହେଇଯିବ ମୋ ଲାଇଫରୁ ସୁନୟନାର ନାଁ। ତ ଏମିତି ଭାବୁଥିବ। ଆଉ ଏପଟେ ଆପଣମାନେ ଦେଖୁଥିବେ ସୁନୟନା ଚାଲିଯାଇଛି ବୋଲି, କୁଆଡ଼େ କିଡ଼ନାପ୍ ହେଇଯାଇଛି ବୋଲି ଘରର ସବୁ ବ୍ୟକ୍ତି ପୁରାପୁରି ନର୍ଭସ୍ ହେଇ ଟେନସନ୍ରେ, ଗୁଡ଼ିଆ ମଧ୍ୟ ବହୁତ କାନ୍ଦୁଥିବ। ଏପଟେ ଗୁଡ଼ିଆକୁ ବିବେକଙ୍କର ବାପା ବୁଝେଇ ଦେଇ କହୁଥିବେ, ମାମା, ବ୍ୟସ୍ତ ହୁଅନି, ମା ଯେଉଁଠି ଯାଇଛନ୍ତି ଫେରି ଆସିବେ, ଆମେ ଖୋଜି ଆଣିବା। ତାପରେ ଏପଟେ ସୁଗନ୍ଧା ଆସି କହୁଥିବ ବିବେକକୁ, ଆରେ ରୂପମ, ତମେ ସିନା ବ୍ୟସ୍ତ ହଉନ, ତ ତମକୁ ବ୍ୟସ୍ତ ନ ହେବାର ଦେଖିଲେ ସମସ୍ତେ ଡାଉଟ୍ କରିବେ, କାହିଁକି ନା ସେ ବିବେକ ସୁନୟନାକୁ ବହୁତ ହି ଭଲ ପାଏ। ତ ତମେ ଭୁଲି ଯାଅନି ତମେ ହେଉଛ ବିବେକ ବୋଲି, ତମକୁ ମୁଁ ଏଠି ବିବେକ କରି ଆଣିଛି। ଆଉ ତମକୁ ସୁନୟନା ନିଖୋଜ ଥିବାରୁ ବ୍ୟସ୍ତ ହେବା ଦରକାର, ନ ବ୍ୟସ୍ତ ହେଲେ ସମସ୍ତେ ଜାଣିଯିବେ ଯେ ତମେ ହେଉଛ ନକଲି ବିବେକ। ତ ଏମିତି କହୁଥିବ ଆଉ ପଛପଟୁ ବୁଲିକି ଚାହୁଁଥିବ ଯେ ତା ପଛପଟେ ବୁଲବୁଲ ଦେବୀ ଠିଆ ହେଇଥିବ। ତ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ଏବେ କ'ଣ ଘରର ପ୍ରତି ସଦସ୍ୟଙ୍କ କାନରେ ଏକଧାରା ପଡ଼ିଯିବ କି ଇଏ ହେଉଛି ପ୍ରକୃତ ବିବେକ ନୁହଁ ରୂପମ ବୋଲି, ଯାହାକୁ ସୁଗନ୍ଧା ନକଲି ବିବେକ ସଜେଇ ଏତେ ଦିନ ହେଲାଣି ଘରେ ରଖିଛି? ଆଉ ଏ କଥା ବୁଲବୁଲ ଦେବୀ ଶୁଣିଲା ପରେ କ'ଣ ତଣ୍ଟିଆ ମାରି ଧକ୍କା ମାରି ସୁଗନ୍ଧାକୁ ଘରୁ ବାହାର କରି ତା ସହ ସେ ରୂପମ ମାନେ ନକଲି ବିବେକକୁ ଘରୁ ବାହାର କରିଦେବେ କି? ଯଦି ଏମିତି କିଛି ଏପିସୋଡ଼ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଲାଇକ୍ କରି ଆପଣଙ୍କ ମତାମତ ଏସ୍ କି ନୋ ଲେଖିକି କମେଣ୍ଟରେ ଦିଅନ୍ତୁ। ତ ରହୁଛି, ପୁଣି ଦେଖା ହେବ ଗୋଟେ ସୁପର ଡୁପର ଧମାକା ବାଲା ପ୍ରମୋ ଏପିସୋଡ଼ ରିଭ୍ୟୁ ସହ।